of your voice gives me butterflies. How you ହାଇ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ସାଙ୍ଗମାନେ ଆଜି ମୋ ପାଖକୁ ଗୋଟେ ନୂଆ କାମ ଆସିଛି, ଜେନେରେଟର ମାଇଲେଜ ଚେକ୍ କରିବା। ଆଉ ମୁଁ ଆପଣମାନଙ୍କୁ ଏକ ଦେଶୀ ଉପାୟରେ ଜେନେରେଟର ମାଇଲେଜ ଚେକ୍ କରିବା ବତେଇବି। ଜେନେରେଟରରେ ଫାଷ୍ଟ ମେନ୍ ପାଇପକୁ ଡିଜେଲର ମେନ୍ ପାଇପକୁ କଟିଂ କରିଦେବା। କଟିଂ କରିଥିବା ଜାଗାରେ 1 ଇଞ୍ଚର ଏକ ୱାଲ୍ ଆଉ କିଛି ମିଟର ପାଇପକୁ ଲାଇଲନ ପାଇପକୁ ଜଏଣ୍ଟ କରିଦେବା। ତାପରେ 1000 ଲିଟର ଡିଜେଲ ଫୁଲ୍ କରିଦେବା। ଆଉ ଯେଉଁ ପାଇପକୁ ଆପଣ ଜଏଣ୍ଟ କରିଥିବେ ସେଇ ପାଇପକୁ 1000 ଲିଟର ଡିଜେଲରେ ଠିକ୍ ସେ ଜଏଣ୍ଟ କରିଦେବା। ଡ୍ରମ୍ ଜଏଣ୍ଟ କରିଥିବା ୱାଲ୍କୁ ଖୋଲିଦେବ। ତାପରେ ଭଗବାନଙ୍କୁ ମୁଣ୍ଡିଆଟା ମାରିକି ଜେନେରେଟରଟା ଷ୍ଟାର୍ଟ କରିବ। ଷ୍ଟାର୍ଟ ହେଇସାରିଲା ପରେ 1000 ଲିଟର ଡିଜେଲରୁ ଯେତେ ଡିଜେଲ ଶେଷ ହେବ ଆଉ ପୁଣି ଯେତେବେଳେ ତୁମେ ଡିଜେଲ ଢାଳିବ କେତେ ଲିଟର ଲେଖା ଡିଜେଲ ଢାଳୁଛ ତାକୁ ଲିଟର ହିସାବରେ ଢାଳିବ। ଟୋଟାଲ ଢାଳି ସାରିଲା ପରେ ଡିଜେଲକୁ ଗୋଟେ ଖାତାରେ ଲେଖିବ ଆଉ ଜେନେରେଟର କେତେ ଟାଇମ ଚାଲୁଛି ତାକୁ ଗୋଟେ ଖାତାରେ ଲେଖିବ। ଟୋଟାଲ ଲେଖି ସାରିଲା ପରେ ଜେନେରେଟରକୁ ବନ୍ଦ କରିକି ଆକୁ କାଲକୁଲେସନ କରିଦେବ। କାଲକୁଲେସନ କରିସାରିଲା ପରେ କେତେ ଘଣ୍ଟା ଡିଜେଲ କେତେ ଘଣ୍ଟା ଟାଇମ ଜେନେରେଟର ଚାଲିଲେ କେତେ ଘଣ୍ଟା ଡିଜେଲ ଯାଉଛି ଟୋଟାଲ ମାଇଲେଜ କାଲକୁଲେସନ ହେଇଯିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଜୟ ଶ୍ରୀରାମ।